ଆଜି ଘଣ୍ଟାଟାକୁ ପଛେଇ ଦେଲି ମୁଁ 1 ଘଣ୍ଟା। ମା ମୋର ଉଠେ ପାହାନ୍ତି ସକାଳୁ ଠିକ୍ 4ଟା। ବୟସ ବଢ଼ୁଛି ମା'କୁ ମୋହର, ତଥାପି ତା ହାତ ଚାଲିଛି। ସବୁ କାମ ସିଏ କରିବାକୁ ଚାହେଁ, ମନା କଲେ ରାଗି ଯାଉଛି। 4ଟା ବାଜିଲା, ମା ମୋ ଉଠିଲା। ଝାଡ଼ୁ ଖଡ଼ ଖଡ଼ ଶୁଭିଲା। ଏପଟ ସେପଟ ଘଣ୍ଟାକୁ ଚାହିଁକି ମା ବିଛଣାରେ ଯାଇ ବସିଲା। ବାଜିଲାଣି ଆସି 4ଟା ସେବେଳେ। ଘଣ୍ଟାରେ ଦେଖାଏ 3ଟା। ମା'କୁ କହିଲି, ଶୋଇପଡ଼ ଟିକେ, ଉଠିବୁ ବାଜିଲେ 4ଟା। ମା କହୁଥାଏ, କବାଟ ଖୋଲିଦେ, ବାହାରକୁ ଟିକେ ଯାଉଛି, ଗାଈ ବାଛୁରୀ ମୋ କ'ଣ କଲେଣି ଟିକେ ଦେଖିଦେଇ ଆସୁଛି। ମା'କୁ କହିଲି, ସମୟ ହୋଇନି, ଆଉ ଟିକେ ଯାଉ ଉଠିବୁ, ରାତି ପାହିନାହିଁ, ଅନ୍ଧାର ହୋଇଛି, ଏବେ ଉଠି କ'ଣ କରିବୁ। ମା କହୁଥାଏ, ଘଣ୍ଟାଟା ଖରାପ, ଡେରିରେ ବୋଧେ ଚାଲୁଛି, ସମୟ ହେଲାଣି ଉଛୁର ଏଥିରେ, 3ଟା କାହିଁକି ବାଜିଛି। ବୟସ ହେଲାଣି 75 ତାକୁ, ତା ସାଥିରେ କିଏ ବା ପାରୁଛି। ସକାଳୁ ସଞ୍ଜ ତା ହାତ ଚାଲିଥାଏ, ତା ସାଥିରେ ଘଣ୍ଟାଟା ଚାଲୁଛି।